हाय सांग माने नमस्कार जय जगन्नाथ आपण को स्वागत करुछि मो यूट्यूब चैनल को मु रश्मिता। जदि मो वीडियो आपन भल लागु थाए ताहले लाइक करंतु कमेंट करंतु सब्सक्राइब करंतु जहा द्वारा मो वीडियोटी सर्वप्रथमे आपण मानक पाखरे पहुंची परिबो। आउ चलंतु स्टार्ट करबा आज रो ब्लॉग टी। माछ जे ठाकुर अछि रोहि देखै रोहि सेटा की माछ रोहि ठाकुर देखी कौन उठौछु मोबाइल रे फोटो बागर देखो किलो केते रे 180 गाय दाउ टेकी दउ तो एडुटे कोन होबा हमर 2-3 जन लोक ଆଉ ଛୋଟ ହବ किलो 180 ଆଜ୍ଞା। हेलो किलो 180 हां ଆଉ କଣ ଭାବୁଛ ଯେ ବା ଆଉ କଣ 10-15 ଟଙ୍କା ହଉଛ ନା 140 ଦଉ କହିଲି 180 140 ମାର रोही 160 ରୋହି 160 ଇଏ 100 भाकुर टे दियो ଛୋଟଟେ सेटा केते କିଲୋ 300 ଆଜ୍ଞା କେତେ କିଲୋ 300 1300 भाकुर माछ भजा होउची खाइबो हमें पखाळ जाउनु जदि नबो सेठी पर सेई जो हळदी नडा के आकु देखि कहूची पर मना करछु हां अनुग्रा बाल्टी रे बाल्टी भांगी केते जानि रे देखंतु भाकुर माछ भजा होउची पखाळ हमें खाइबो बो हमर भाजुची देखंतु पखाळ भात बहुत भूख लगी है खाना बन गया क्या नहीं मसाला दे भेंडी आलू भजा माछ भजा और प्याज कुछ भी नहीं है ताको औषध दबाकू भातर पड़नी बबुल रो खास होउची तो बच्चों को कुछ बना के दो जाउची हमें पखाळ खाइबो खाई जेमती कुन मजा हला रे बबुल कौन करुची के लिए खाने का भात खाइबो ना मोबाइल देखिउ जे पैसे गिर गए पैसे हाँ ये क्या है फिर नहीं नहीं वो आई खुआई दो माछ कंटा छड़े खाई करियो आर थरो केंते कोंटा लागि गेला गोटे लोक पान खाइछंती देखंतु दे पखाळ खिया सरीगला दे कौन करबा आपण मानक संगे कथा हबा आपण माने केमिति अछंती आशा करुछि आपण माने भलरे थिबे। आज आम गाँ को बही बिका आसीला मु एई बही रखी स्तुति मालिका आउ लक्ष्मी पुराण स्तुति मालिका सबू ठाकुरंकर स्तुति अच्छी देखंतु श्री गणेश स्तुति जगन्नाथ स्तुति मंगला स्तुति सबू अच्छी से रखी कौन आपण माने मो वीडियो को देखुंती लाइक करना कि कमेंट करना कि सब्सक्राइब भी करना मंजा किए जे ए खंडा हमर खंडे रख दे तुम्हें खाली करके खाइब ना खाली फोपाड़ब नाय करे तो मते खाइ काटिले मु करी ना काटिबे काली सकाळे काटिबे उपळा करू को नाई उपरला माछ रहला आ कोन उपरला सब सकाळा कले टिके दिन जाक टिके खाया को हबले मंजा राईटा तमे करिवो पुरुणा कालिया रोसई पाउ नाय लो काहे किलो जिया करिवो ना
ଭଗବାନ ମୋତେ ତ ଏମିତି ଗଲା ଯେ କାହିଁ ଭଗବାନ ତମକୁ କ'ଣ କଲେ କି? ନା ଭଗବାନ ମନା କରିଛନ୍ତି କିଛି କାମ ଦାମ କରିବୁନୁ, ଖାଲି ବସିକି ଖାଇକି ଶୋଇବୁ, ଆଉ ମୋ ଦେହଟା ଭଲ ହେଇଯିବ। ଖୁଡ଼ି ଏଇଟା ଆସ, ତମେ ପରା କରିବ ପୁରୁଣା କାଳିଆ ରୋଷେଇ। ଆମେ ଜିରା ଦିଟା ଯୋଡ଼ା ଆଣିବୁ ଜାଣିଲୁ, ମଞ୍ଜା ହଁ ଆଉ ମୁଗ ପକେଇ ଚୁଙ୍ଗୁଡ଼ି ହେଇଥିଲେ ଭଲ ହେଇଥାନ୍ତା। ଚୁଙ୍ଗୁଡ଼ି କହୁଛ? ତମେ ଖାଇଥିଲ ନା ଖାଲି କହୁଛ ଯେ? ହଁ କେତେ ଆମେ କରିଥିଲୁ ଖାଇଥିଲ। ଆଉ ବହୁତ ଇଚ୍ଛା ନଟି ଶାଗ ଯୋଉଟା କୁହନ୍ତୁ ଆଣିକି ଖୁଦ ଟିକେ କରିକି ଖାଇଦେବି। ସେକାଳିଆର ଲୋକ ସେକାଳିଆ ରୋଷେଇ କହୁଛନ୍ତି ସେ ଖାଇବେ ବୋଲି, କିଛି ମିଳୁନି ଆମ ବୋଉଙ୍କୁ। ନଟି ଗହମ ବୋଉ ପକେଇନି, ଗହମ ଶୁଖିଆ ହେଇନି, ତମ ଅଗନରେ ଶୁଖେଇଦେବ। ଏଇଠି ଶୁଖେଇଦେବା ଭଲ ଖରା ଏଇଠି ନାଇଁ ଗାଈ ଖାଇଛି, ପାରା ଖାଇଛି। ନାଇଁ ବା ଗାଈ ଖାଉ। ନାଇଁ ବା ସେ ତମ ଅଗନରେ ଶୁଖେଇଦେଲେ ଗଲା ଧରି। ଆଉ ନଟି ନଟି ଶାଗ ଖାଇଛ? ହଁ ନଟି ଶାଗ ଭଲ ଖାଇ ନଟି ଶାଗରେ ଆମ ଜୀବନ ଖାଇଲାକୁ ଏଇଠି ନା ସରକାର ସବୁ କରିଦେଲା। ଦେଖନ୍ତୁ ନଟି ଶାଗ ମିଳୁନି ବୋଲି ଆମ ବୋଉ କେମିତି କାନ୍ଦୁଛନ୍ତି। ଖାଇଛ ତମେ ଗୁଡ଼ି ପଡ଼ିକି ମୂଳା ରନ୍ଧା ହବ ଯେ ସାରୁ ମୂଳା ଆଉ ଚୁଙ୍ଗୁଡ଼ି କାହିଁ ସାରୁ ମୂଳା ଚୁଙ୍ଗୁଡ଼ି ଏ ଦିନରେ ଖରା ଦିନରେ ମକାମୁଣ୍ଡି ରସ ଛୁଇ ଚୁଙ୍ଗୁଡ଼ି କାଲି ତାହେଲେ ଏ ମଞ୍ଜାଟା ତମେ ରାନ୍ଧିବ। ଦେଖନ୍ତୁ ମଞ୍ଜା ରନ୍ଧା ହବ କାଲି, ଆମ ବୋଉ ରାନ୍ଧିବେ। ଇଏ ଆମ ବଡ଼ ଶାଶୁ, ସେକାଳିଆ କଥା କିଛି କହିବେ ତ, ମୁଁ ସେଥିପାଇଁ ତାଙ୍କ ସାଙ୍ଗେ କଥା ହେବାକୁ ଆସିଛି। ବଡ଼ ବୋଉ ତୁ ତ ଭଲ ଚକୁଡ଼ି ପିଲାଟା ଝିଅ, ସିଏ ତ ଝିଆରୀ, ତୁ ତ ବୋଉ। ଆଉ କ'ଣ କହିବି ତମକୁ? କ'ଣ କହିବ? ଆଉ କ'ଣ କହିବି ଯେ ଭିଡ଼ିଓ କରିକି କଥା ପଚାରୁଛୁ, ଆଉ କ'ଣ କହିବି? ବଡ଼ ବୋଉ ଜାଣିହେଲେ ମୁଁ ଭିଡ଼ିଓ କରୁଛି ବୋଲି ସେଥିପାଇଁ କହୁଛନ୍ତି। ବଡ଼ ବୋଉ ଆମର କେତେ କ'ଣ କରିଛନ୍ତି। ତାଙ୍କ ଶାଶୁ କେତେ ଦିନ କାମ କରିଛି ଯେ କାହିଁ ନା, ଆମ ବଡ଼ ବୋଉ ବହୁ କାମ କରିଛନ୍ତି ସେତେବେଳେ। ତାଙ୍କ ଶାଶୁ ଶ୍ୱଶୁରଙ୍କର, ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତଙ୍କର କରିଛି। କାହାର ନ କରିଛି ଯେ? କାହାର ନ କରିଛି କହିଲୁ? ଏଇନେ ସିନା କିଏ ହଣୁନାହାନ୍ତି, ଆଉ ସମସ୍ତଙ୍କର ମୁଁ କରିଛି କେତେବେଳେ। ଏଇନେ କି କେଉଁ ନଣନ୍ଦ ପଚାରୁଛି ନା କେଉଁ ତମର ତ ଜାଣିକି ଗଲେ ମଲେ। ତମ ନଣନ୍ଦଟି ଯୋଉ ନଣନ୍ଦ ଗୋଟେ, ତାଠୁ ବଳକା ଆଉ ସମସ୍ତେ। ପିଲାଦିନେ ବାଲି ଖାଇକି ଘା ଘୋଡ଼ି ମେଳି ପଡ଼ିବ ଜାଣିଲୁ। କାଖେଇକି ଯାକ ନେବା ଆଣିଆ କରିବିଲ, କାଖେଇକି ନେବି, କାଖେଇକି ପାଣି ଆଣିକି ଗାଧେଇ ଦେବି କଉରୁ। ତାଙ୍କର ସବୁ କଥା ଭୁଲି ଯାଉଛନ୍ତି। ଏ ସାନଟା ତ ଜାଣିକି ବାୟାଣୀ, ଆଉ ସିଏ ତ କୁଆଡ଼େ ବୁଲୁଛନ୍ତି ଆଉ। ତାକୁ ଚାରିଆଡ଼େ ବୁଲିବ ଲୋ, ତାକୁ କହିଲେ କି ଗୋବର କରି କାମ କରିବ, ତାକୁ ଆଉ ଥରେ ମୁଁ ସେ କାମ କରିବି। ତାକୁ ବତେଇଥିବି ସିନା ଇଏ କାମଟା କରେ ବୋଲି, ଅଲଣିଆ କାମ କରିଥିବ। ବଡ଼ ବୋଉ ସେତେବେଳେ କ'ଣ ଖାଲି କାଞ୍ଜି ଖାଉଥିଲ? କାଞ୍ଜି ନଟି ଶାଗ ଖୁଦ ତ ବଡ଼ା ଭଡ଼ା କି ହବ। ଆମ ବୁଢ଼ୀ ତ ହାଣ୍ଡିଆ ଟିକା ବାଡ଼େଇବ ଝିଅ ନ କଲେ। ହାଣ୍ଡିଆ ଟିକା ବାଡ଼େଇବ। ହଇତା ମାନେ ଡାଲି ଆଣିଛନ୍ତି, ଡାଲି କରିକି ଖାଇବ। ଡାଲି କାଞ୍ଜି ଖୁଦ କରିବାକୁ ନାହିଁ, ପେଟରେ ପଶିବନି। କି କଥା ତାଙ୍କର ସେତେବେଳେ ରୋଷି ବାଳ ଛିଡ଼ିକି ମରିବ। ବୁଢ଼ୀ ଆମର ଏମିତି କଥା କହିବ। ଏତିକି ଶାଗ ଆଣିଥିବ, ସବୁଆଡ଼ୁ ଶାଗ ମିଶେଇକିରି କୁଆଡ଼େ ସକାଳୁ ଉଠିବେ ବୁଲିବାକୁ ଯିବେ। ଆଉ କାମ ଦାମ ତ ନାହିଁ, ଉଠିକି ସକାଳୁ ପଳେଇବ ବାହାରକୁ ବୁଲିବାକୁ। ଖାଲି ଏତିକି ଶାଗ ଆଣିଥିବ କାନିରେ ବାନ୍ଧିକି। ସେତେବେଳେ ବଳ ଥିଲା, ଶାଗ ମୁଗ ଆଣନ୍ତି। ନାଇଁ କାହିଁକି ଚୁଙ୍ଗୁଡ଼ି ମାଛ ଧରିକିରି ଆଣନ୍ତି ଏଠି ଭୁଇଣୀଙ୍କ ସାଥିରେ ଯାଇକି। ବଳ ଯେମିତି କମିଗଲା ଆଉ କିଛି କରିପାରିଲେନି। ଆଉ କ'ଣ
କାହିଁକି ସବୁ କଥାକୁ ପ୍ରୀତି ଲୋକଙ୍କୁ ନିନ୍ଦା କରିବା କଥା ନୁହଁ। ଆଉ ସକାଳୁ ଉଠିଲେ ତ ମୋର ଘରେ ଜଞ୍ଜାଳ କରିବି ପଳେଇବି ବାହାରକୁ ପଳେଇବି। ବଡ଼ ବାପା ସେତେବେଳେ ପୋଳେଇ ଯାଆନ୍ତି ନା କି? ରାତିରୁ ପଳେଇ ସେତେବେଳେ ମାଛ ଆଉ କାହିଁକି? ସେତେବେଳେ ମାଛ କାହିଁ ସେତେବେଳେ ଜିନିଷ କାହିଁକି ଏ ସବୁ ଖାଇକି ଏବେ ଖାଲି ରୋଗ ନା ଆଉ ସେତେବେଳେ ରୋଗ ଆଉ ଏବେ କେମିତି ରୋଗ ହଉଛି? ଏବେ ପରା କୋଉ ଜିନିଷ ଖାଇ ସେତେବେଳେ କୋଉ ଗ୍ୟାସ ଥିଲା ନା ମିଆନ ଥିଲା ନା କ'ଣ ଥିଲା କିଛି ନାହିଁ। ଏ ଜ୍ୱର ରୋଗ ଟିକେ ହବ ବାକାଶୁଣି ପାଖକୁ ଯିବ ଔଷଧ ପାଣି ଖାଇଦେଲେ ଗଲା ଆଉ ନହେଲେ ନାହିଁ କିଛି ନାହିଁ। ଏବେ ତ ଏଇ ଖାଦ୍ୟ ଖାଇକିରି ଗ୍ୟାସ ଏ ଖାଦ୍ୟ ଖାଇକି ମୋ ବଡ଼ ବୋଉ ସେକାଳିଆ କଥା ସବୁ କହୁଛନ୍ତି ତାଙ୍କ ଶାଶୁ ଅମଳ କଥା। ଆଜିର ଭିଡ଼ିଓଟି ମୋ ଶାଶୁ ଆଉ ବଡ଼ ଶାଶୁଙ୍କ ସାଙ୍ଗରେ କିଛି ପୁରୁଣା ସ୍ମୃତି ପୁରୁଣା କଥା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓଟି ସର୍ବପ୍ରଥମେ ଦେଖିପାରିବେ। ଆଉ ଏଇଠି ଶେଷ କରୁଛି ଆଜିର ବ୍ଲଗ୍ଟି। ଧନ୍ୟବାଦ।